ଟଣ ଲେଉଟା। ପାରମ୍ପରିକ ଭାବେ ଏହି ରଥ ଟଣା ହୋଇଗଲେ ଆଉ ଫେରେନା। ଆଠଗଡ଼ ବ୍ଲକ ରାଧା ଦାମୋଦରପୁର ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଠାରେ ରାତିରେ ଏହି ରୁକୁଣା ରଥ ସ୍ୱତନ୍ତ୍ର ପରମ୍ପରାରେ ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଟଣା ଯାଇଛି। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରାର ସମସ୍ତ ରୀତିନୀତି ସମ୍ପନ୍ନ ହୋଇଛି। ସକାଳୁ ପହଡ଼ ଫିଟାଠାରୁ ଆରମ୍ଭ କରି କଳସ ଯାତ୍ରା 3 ଧୂପ 5 ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିର ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତି ଏବଂ ଅଭିଷେକ ପରେ ରୁକୁଣା ରଥରେ ବିଜେ କରନ୍ତି ମହାପ୍ରଭୁ। ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମ ମୁରବୀ ଭାଗୀରଥୀ କରଙ୍କ ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ରାଜା ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରାଇଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥ ଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି। ଛୋଟବେଳୁ ଦେଖି ଆସୁଛି ଯେ ଏଠାଇ ଅଶୋକାଷ୍ଟମୀ ହେଉଛି, ଆମର ଏମିତି ରଥ ଭିଡ଼ା ହେଉଛି, ଆଉ ଆମର ଅଶୋକା କୁଣ୍ଡ ଅଛି, ଆଉ ଯେଉଁମାନଙ୍କର ପିଲା ଛୁଆ ନ ହୁଏ ସେମାନେ ଆସିକି ଏଠାଇ ଗାଧାନ୍ତି, ତାଙ୍କର ଭଗବାନ ଦିଅନ୍ତି ଜମ୍ବେଶ୍ୱର ଠାକୁର, ତାଙ୍କର ପିଲା ଛୁଆ ଯାହା ବି ଯିଏ ମାନସିକ କରେ ପୂରଣ ହୁଏ। କେହି ମାନେ ଆଜି ତାଙ୍କ ଦୁଆରୁ ଫେରିକି ଯାଇ ଆମର ରଥ ଆମେ ତ ଦେଖି ଆସୁଛୁ ରାତିରେ, ଆଉ ବହୁତ ଦୂରରୁ ଦୂରରୁ ଆସନ୍ତି, ବହୁତ ଦୂର ଦୂର ଜାଗାରୁ ଆସନ୍ତି। ପାଖାପାଖି 200 ବର୍ଷର ଏହି ଅନନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ବଂଶାନୁକ୍ରମେ ଏହି ଗାଁର ମୁରବୀ ଭାବେ ଭାଗୀରଥୀଙ୍କର ରଥ ଉପରେ ଛେରା ପହଁରା ନୀତି କରିଆସୁଛନ୍ତି। ବିଶ୍ୱାସ ରହିଛି ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହେବା ସହିତ ବନ୍ଧ୍ୟା ଦୋଷରୁ ମୁକ୍ତି ମଧ୍ୟ ମିଳିଥାଏ। ପ୍ରଭୁଙ୍କର ତ ଅଲୌକିକ ଲୀଳା, କେଉଁ କାଳରୁ ଏ ଠାକୁରଙ୍କର କାର୍ଯ୍ୟକ୍ରମ ହୋଇଅଛି ଏବଂ ଆପଣମାନେ ଯେ ଦେଖୁଥିବେ ଏ ଗ୍ରାମ ଲୋକଙ୍କର ଯେଉଁ ଅଭୂତପୂର୍ବ ସହଯୋଗ, ମୁଁ ନିଜକୁ ଧନ୍ୟ ମନେ କରୁଛି, ଗର୍ବ ଅନୁଭବ କରୁଛି। ଆଜିକି ମାସେ କାଳର ପ୍ରିପାରେସନ୍, ମାସେ କାଳ ସବୁଦିନ ଗାଁ ଲୋକଙ୍କର ସହଯୋଗରେ ବିଭିନ୍ନ କଥା, ରଥ ତିଆରି କରିବା, ଠାକୁରଙ୍କୁ ରଙ୍ଗ କରିବା ଠୁ ଆରମ୍ଭ କରି ନାଚ ପାଟି ବହିନା କରିବା ଠୁ ଆରମ୍ଭ କରି ଅନେକ କାର୍ଯ୍ୟକ୍ରମ ତା ଭିତରେ ନିହିତ ଅଛି ଏବଂ ସମସ୍ତେ ଉଣା ଅଧିକି ହଁ ମୋତେ ସୁଯୋଗ ମିଳିଛି ବୋଲି ମୁଁ ଧନ୍ୟ ମନେ କରୁଛି। ଠାକୁରଙ୍କୁ ସେବା କରିବା ପାଇଁ ସୁଯୋଗ ମିଳିଛି, ମୋର ଏଇ ବର୍ଷକୁ ଏଇ ଠାକୁରଙ୍କ ସେବା କରିବା 49 ବର୍ଷ ହେଲା, ଆସନ୍ତା ବର୍ଷ ମୋର 50 ବର୍ଷ ପୂରିବ ଏବଂ ଆମ ଠାକୁର ମନ୍ଦିର, ଠାକୁର କେଉଁଦିନ ଆସିଲେ ଆମେ କହିପାରିବୁନି, କିନ୍ତୁ ମନ୍ଦିର ପ୍ରତିଷ୍ଠା ହେବ ଆର ବର୍ଷକୁ 100 ବର୍ଷ ହେବ, 100 ବର୍ଷ ଭିତରୁ ମୋର ଆର ବର୍ଷକୁ 50 ବର୍ଷ ହେବ ଠାକୁରଙ୍କୁ ସେବା କରିବା, ଠାକୁରଙ୍କ ଏଇ କାର୍ଯ୍ୟକ୍ରମ କରିବା। ଇଏ ଆମ ପୂର୍ବପୁରୁଷମାନେ ଏଇ ପରମ୍ପରା ରଖିଦେଇ ଯାଇଛନ୍ତି, ତେଣୁ ଆମେ ପରମ୍ପରା ଭାଙ୍ଗିବୁନି, ଯାହା ପରମ୍ପରା ଅଛି ତାକୁ ହିଁ ପାଳନ କରିବୁ। ଲିଙ୍ଗରାଜଙ୍କର ଯାହା ନୀତିକାନ୍ତି ଆମର ପ୍ରାୟ ସେୟା, କିନ୍ତୁ ତାଙ୍କର ଦିନରେ ଆମ ରାତିରେ। ଜମ୍ବେଶ୍ୱର ମହାଦେବଙ୍କ ପାଖରେ ଯିଏ ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ରଥ ଟାଣିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।